ନମସ୍କାର ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର ପ୍ରଥମେ ଦେଖିବା ଆଜି ମକର ସଂକ୍ରାନ୍ତି ଶ୍ରୀମନ୍ଦିର ସମେତ ବିଭିନ୍ନ ଦେବାଦେବୀ ପୀଠରେ ଲାଗିହେଲା ମକର ଚାଉଳ ମକର ଚୌରାଅଶୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ ଭାରତ ଜୋଡ଼ ଯାତ୍ରାରେ ଅଘଟଣ ଚାଲୁଥିବା ବେଳେ ଚାଲିଗଲେ କଂଗ୍ରେସ ସାଂସଦ ସନ୍ତୋଷ ସିଂ ରାଜନୈତିକ ମହଲରେ ଶୋକର ଛାୟା উৎসব মুখর রাজধানী আসন্ে সাংস্কৃতিক কার্যক্রম পরে করবে জাতীয় কলা সুরক্ষা দায়িত্বের পনেরো প্লাটু পুলিশ ফোর্স চিলিকা বিধায়ক রঘুনাথ সাউরে প্রবল বর্ষলে প্রশান্ত জগদেদ প্রশান্ত কহলে রঘুনাথ সাহ ভাজপা সহ হাত মিছিল ষড়যন্ত্র দল ভিতরে সে କୁହୁଡ଼ି ଯୋଗୁଁ ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା ଅଥଳ ପାଣିରେ ଦୀର୍ଘ ସମୟ ଫସି ରହିଲେ ଯାତ୍ରୀ କୁହୁଡ଼ି ନ କମିବା ଯାଏ ଡଙ୍ଗା ଚଳାଚଳ ବନ୍ଦ କଲା ପ୍ରଶାସନ ବର୍ତ୍ତମାନ ଦେଖିବା ଆଜି ପବିତ୍ର ମକର ସଂକ୍ରାନ୍ତି ଏଥିପାଇଁ ବିଭିନ୍ନ ଦେବାଦେବୀଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି ଆଜି ସକାଳୁ ସକାଳୁ ବିଭିନ୍ନ ଦେବପୀଠ ମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା ଆଜି ଦେବାଦେବୀଙ୍କ ନିକଟରେ ମକର ଚାଉଳ ଲାଗି ହୋଇଛି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ମକର ନୀତି ଅନୁଷ୍ଠିତ ହୋଇଥିଲା ମକର ଚୌରାଅଶୀ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ ମହାବାହୁଙ୍କ ଶ୍ରୀଚରଣରେ ନଳିପାନ ଅର୍ପଣ କରାଯାଇଥିଲା ସେହିଭଳି ଖୋର୍ଦ୍ଧାର ଅଟ୍ରିରେ ମକର ବୁଡ଼ ହୋଇଛି ଅନ୍ୟପଟେ ମକର ସଂକ୍ରାନ୍ତି ଅବସରରେ ଗଙ୍ଗା ସାଗରରେ ବୁଡ଼ ପକାଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚଳିତ ବର୍ଷ ଏକତିରିଶ ଲକ୍ଷ ଲୋକଙ୍କ ସମାଗମ ହୋଇଛି ବୋଲି ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ କୁହାଯାଇଛି ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ ପରମ୍ପରା ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି ଆଜି ରାହୁଲ ଗାନ୍ଧୀଙ୍କ ଭାରତଜୋଡ଼ ଯାତ୍ରା ଚାଲୁଥିବା ବେଳେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଭାରତଜୋଡ଼ ଯାତ୍ରାରେ ଚାଲୁଥିବା ବେଳେ କଂଗ୍ରେସ ସାଂସଦ ସନ୍ତୋଖ ସିଂଙ୍କ ପରଲୋକ ହୋଇଛି କଂଗ୍ରେସ ସାଂସଦ ସନ୍ତୋଖ ସିଂ ଆଜି ସକାଳେ ପଦଯାତ୍ରାରେ ସାମିଲ ହୋଇଥିଲେ চালুত অচানক তা স্বাস্থ্য বিগিযাই তা হসপিটাল নিয়েযাই ডাক্তর সেখানে তাঁর মৃত ঘোষণা করেছেন হৃদঘাতের তা পরলোক হয়েছে এই দুঃখদ ঘটনা পরে ভারতজোড় যাত্রাকে সাময়িকভাবে স্থগিত করা আজ সকালে রাহুল গান্ধী নেতৃত্বে পঞ্জাবর ফতেগড় সািব অন্তর্গত সিহেন্দ্রে ভারতজোড় যাত্রা আরম্ভ হয়েছিল সন্তোষ সিংঙ্ পরলোকরে সবু রাজনৈতিক দলর নেতা মন্ত্রী শোক প্রকাশ করেছেন ହକି ବିଶ୍ୱକପ୍ ପାଇଁ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଡଟ୍ଫେଷ୍ଟ ପନ୍ଦରରୁ ଅଣତିରିଶ ପର୍ଯ୍ୟନ୍ତ ଡଟ୍ଫେଷ୍ଟ ଚାଲିବ ପନ୍ଦରରୁ ଚବିଶ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଡଟ୍ଫେଷ୍ଟ ପାଇଁ ଆଜି ପ୍ରଦର୍ଶନୀ ପଡ଼ିଆ ଓ ଏକାମ୍ର ହାଟ ପ୍ରସ୍ତୁତ କରାଯାଇଛି ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ପ୍ରଦର୍ଶନୀ ପଡ଼ିଆଠାରେ ପ୍ରସ୍ତୁତି ବୈଠକ କରାଯାଇଛି ଡଟ୍ଫେଷ୍ଟ ପାଇଁ ବ୍ୟାପକ ପୋଲିସ୍ ଫୋର୍ସ ମୁତୟନ କରାଯିବ ସୁରକ୍ଷା ଦାୟିତ୍ୱରେ ପନ୍ଦର ପ୍ଲାଟୁନ୍ ପୋଲିସ୍ ଫୋର୍ସ ରହିଥିବା ବେଳେ ସେଥିରୁ ପାଞ୍ଚ ପ୍ଲାଟୁନ୍ ଟ୍ରାଫିକ୍ ଦାୟିତ୍ୱରେ ରହିବେ ଲୋକମାନେ ଛିଡ଼ା ହୋଇ ଓ ବସିକି ଦେଖିବା ପାଇଁ ବ୍ୟବସ୍ଥା ହୋଇଛି ଡଟ୍ଫେଷ୍ଟ ସମୟରେ ରାମମନ୍ଦିର ଛକରୁ ସଚିବାଳୟ ମାର୍ଗ ପର୍ଯ୍ୟନ୍ତ ସନ୍ଧ୍ୟାରେ ଗାଡ଼ି ଚଳାଚଳ ବନ୍ଦ ରହିବ କ୍ୟାପିଟାଲ୍ ହାଇସ୍କୁଲ୍ କେନ୍ଦ୍ରୀୟ ବିଦ୍ୟାଳୟ ହିନ୍ଦୀ ସ୍କୁଲ୍ ଓ ଫୁଟବଲ୍ ଗ୍ରାଉଣ୍ଡରେ ପାର୍କିଂ ହେବ ହକି ଟିକେଟ୍ ବା ପାସ୍ଧାରୀଙ୍କ ପାଇଁ ମୋ ବସ୍ରେ ମାଗଣା ଯାତାୟତ ସୁବିଧା ହୋଇଥିବାରୁ ଗାଡ଼ି ନ ଆଣି ମୋ ବସ୍ ସହଯୋଗ ନେବାକୁ ଡିସିପି ନିବେଦନ କରିଛନ୍ତି ଗତ କିଛିଦିନ ତଳେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଚିଲିକା ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ ଯାହାର ଆଜି ଉତ୍ତର ରଖିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରଶାନ୍ତ ପରୋକ୍ଷରେ କହିଛନ୍ତି ରଘୁନାଥ ସାହୁ ଭାଜପା ସହ ହାତ ମିଳାଇ ଦଳ ଓ ମୋ ସହ ଷଡ଼ଯନ୍ତ୍ର କରିଛନ୍ତି ଚିଲିକାରେ ଘଟିଥିବା ଘଟଣା ପାଇଁ ସେ ପରୋକ୍ଷରେ ରଘୁଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଦଳ ଭିତରେ ରହି ଦୁର୍ଯ୍ୟୋଧନ ଭଳି କାମ କରୁଛନ୍ତି ଢୋଲ ଭିତର ମୂଷାକୁ ଦଳ ଆଗକୁ ଉଚିତ ଜବାବ ଦେବ ମୋ ଉପରୁ ଶୀଘ୍ର ନିଲମ୍ବନ ହଟିବ ଅତୀତର ଘଟଣା ପାଇଁ ମୁଁ ଅନୁତପ୍ତ ନୁହେଁ ମୁଁ କୌଣସି ଭୁଲ କରିନି ମୋ ଦେହରୁ ଦୁଇ ଲିଟର ରକ୍ତ ଯାଇଛି ମୁଁ ପାଇକ ପୁଅ ସମୟ ଆସିଲେ ଉଚିତ ଜବାବ ଦିଆଯିବ ମୁଁ ଭାଜପା ଯିବା କଥା ସମ୍ପୂର୍ଣ୍ଣ ମିଥ୍ୟା ମୁଁ ବିଜେଡ଼ିରେ ଥିଲି ଏବେବି ଅଛି ବୋଲି ପ୍ରଶାନ୍ତ ଜଗଦେବ କହିଛନ୍ତି ଘନ କୁହୁଡ଼ି ଯୋଗୁଁ ଚିଲିକାରେ ବାଟବଣା ହେଲା ଚାରି ଡଙ୍ଗା ଘନ କୁହୁଡ଼ି ଯୋଗୁଁ ମା' କାଳିଜାଈଙ୍କ ଦର୍ଶନ କରିବାକୁ ଯାଇଥିବା ଯାତ୍ରୀ ଚିଲିକା ମଝିରେ ଡଙ୍ଗାରେ ଫସି ରହିଥିଲେ ଆଜି ସକାଳ ପ୍ରାୟ ଦଶଟା ପର୍ଯ୍ୟନ୍ତ ଚିଲିକାରେ ଘନ କୁହୁଡ଼ି ଲାଗି ରହିଥିଲା କୃଷ୍ଣପ୍ରସାଦ ଜେଟିରୁ କାଳିଜାଇ ପୀଠ ଅଭିମୁଖେ ବାହାରିଥିବା ଏକ ଡଙ୍ଗା ବାଟ ଦେଖା ନଯିବାରୁ ଦୀର୍ଘ ସମୟ ଧରି ମଝିରେ ଫସି ରହିଥିଲା ଖବର ପାଇ ଆଉ ଏକ ଡଙ୍ଗା ପହଞ୍ଚି ଫସିଥିବା ଡଙ୍ଗାକୁ ଆଣିଥିଲା ଅନ୍ୟପଟେ ବାଲୁଙ୍ଗାପଟୁ କାଳିଯାଇ ପୀଠକୁ ଯାଇଥିବା ତିନୋଟି ଡଙ୍ଗା ମଧ୍ୟ କୁହୁଡ଼ି ଯୋଗୁଁ ଚିଲିକା ମଝିରେ ଫସି ରହିଥିଲା କୁହୁଡ଼ି କମିବା ପରେ ଡଙ୍ଗାଗୁଡ଼ିକ ସୁରକ୍ଷିତ ଫିରିଥିଲା ବାରମ୍ବାର ଏପରି ଅଘଟଣ ଘଟୁଥିବାରୁ କୁହୁଡ଼ି ନ କମିବା ଯାଏଁ ଚିଲିକାରେ ଡଙ୍ଗା ଚଳାଚଳକୁ ବନ୍ଦ କରିଦେଇଛି ପ୍ରଶାସନ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭାଜପା ରାଜଶ୍ରୀଙ୍କ ମୃତ୍ୟୁ ପାଇଁ ଓସିଏକୁ ଦାୟୀ କରିଛି ଭାଜପା ରାଜଶ୍ରୀଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି ରାଜଶ୍ରୀଙ୍କ ମୃତ୍ୟୁର ତଦନ୍ତ ଚାଲିଥିବା ବେଳେ ଚିଠି ଜବତ ହୋଇଛି ଯେଉଁଥିରେ ତାଙ୍କର ମୃତ୍ୟୁ ପାଇଁ ଦୁଇ ଜଣଙ୍କୁ ଦାୟୀ କରାଯାଇଥିବା କୁହାଯାଉଛି ଯାଞ୍ଚ ପାଇଁ ଚିଠିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ମହିଳା କ୍ରିକେଟର ରାଜଶ୍ରୀ ଗତ ଏଗାର ତାରିଖରୁ ନିଖୋଜ ଥିଲେ ଗତକାଲି ତାଙ୍କ ମୃତଦେହ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ସୁବାସି ରିଜର୍ଭ ଫରେଷ୍ଟରୁ ଜବତ ହୋଇଥିଲା ପ୍ରଥମେ ରାଜଶ୍ରୀଙ୍କ ସ୍କୁଟି ଓ ହେଲମେଟ୍ ମିଳିଥିଲା ଆଜି ହକି ବିଶ୍ୱକପ୍ର ଦ୍ୱିତୀୟ ଦିନ ଆଜି ଚାରୋଟି ମ୍ୟାଚ୍ ଖେଳାଯାଇଛି ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମ୍ରେ ଦୁଇଟି ଓ କଳିଙ୍ଗ ଷ୍ଟାଡିୟମ୍ରେ ଦୁଇଟି ମ୍ୟାଚ୍ ଖେଳାଯାଇଛି ରାଉରକେଲାରେ ନ୍ୟୁଜିଲାଣ୍ଡ ଚିଲ୍ଲି ଓ ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ଓ ମାଲେସିଆ ମଧ୍ୟରେ ରହିଛି

ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନାଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ପୁରିହୋମ୍